नमस्कार ईटीवी प्राइम डिबेट को आपन को स्वागत करुछि मु दुर्गा आशीष। जनवरी 2006 कलिंगनगर रे घटीथिला एक नारकीय कांड जेउथिरे पुलिस गुली रे 13 आदिवासी को प्राण जाईथिला। सबडु बड कथा तदंत कमिशन गठन हेथिले किंतु प्राय 11 वर्ष परे आज तदंत कमिशन को रिपोर्ट उपस्थापित हेछि विधानसभा रे, जेउथिरे जहां कमिशन रिपोर्ट देछंती पुलिस रो भूमिका नै किछि स्पष्ट उल्लेख करिनांती। दायी करिछंती किछि स्थानीय राजनेता, स्वेच्छासेवी संगठन और सामाजिक कर्मी को जहां को नहीं विरोधी प्रश्न उठाउछंती। प्रश्न उठुची चापिले बेसी, छापिले बेसी, चापिले कम की अर्थात बेसी चपा जाइछि की जहां सतता को चापी दिया जाइछि की प्रकृत रे कलिंगनगर घटना पई दायी किए। एत बड़ घटना घटला सारा देश में चर्चा थी, गोटे बिवाद घटना जोधे एत जन जीवन गला, साधारण जनता जीवन गला, जो मैंने प्रोटेस्ट करुते, जो मैंने एम्प्लयमेंट विस्थापन विरोध में जो मैंने आंदोलन करुते आदिवासी जीवन जाता पुलिस गुड़े प्रकृत में सत कौन। एत वर्ष पर जो कमिशन का रिपोर्ट उपस्थापित है तार फायदा प्रकृत में कहार को मिल, कहीं विलंब है रिपोर्ट उपस्थापन करें, तमाम प्रश्न आसूरी जहाँ को नहीं आज आम वितर्क कलिंगनगर रिपोर्ट वितर्क जो मैंने मो सहित अच्छा सहित परिचय करो पाखे बस विरोधी दल मुख्य सचेतक श्रीजुक्त ताराप्रसाद बाहनपति पाखे बस बीजेपी विधायक रवि नायक और मो सहित अच्छा बीजेडी विधायक तथा पूर्वतन आईन मंत्री अरुण साहू। आप समस्त को स्वागत करुँ। प्रथम श्रीजुक्त बाहनपति आप आसबि 2006 घटला 2017 आसिक विधानसभा उपस्थापित है। सब बड़ कथ हो जुलाई 2015 जुलाई 3 रिपोर्ट देते तदन कमिशन सरकार को एत विलंब कौन कथा ये एक दुर्भाग्यजनक कथा। 2006 फेब्रुआरी मास रे घटना घटी ए घटना घटवार दीर्घ पखापाखी 12 वर्ष हो गला खर्च होइछे पखापाखी 5 कोटी टंका खर्च होइछे एवं रिहैबिलिटेट करा जाइछे लोक को दि जाइछे आर्थिक सहायता दि जाइछे मात्र 17 लाख टंका मात्र आर्थिक सहायता दि जाइछे। विधानसभा रे अनेक थर एक उठी कलिंग नगर जो आदिवासी लोक मन को गुली करी हत्या गला एवं तांको पापली काटी दिया गला, पापली काटी दिया गला। सरकार 2006 कमिश्नर बसेले एवं रिपोर्ट आसला के 2015 रिपोर्ट आसला कमिशन दायित्व नेले 2009 सरकार कमिशन रिपोर्ट ग्रहण कले 8/6/2016 आज कि 8/6/16 माने पखापाखी 1.5 वर्ष ऊपर हो गला। सरकार कौन पाई रिपोर्ट सांगे सांगे विधानसभा रे दाखल कले सर्वजनित कले ये ता भीतर बहुत संधि रोच संधि माने देखो जो रिपोर्ट जो लिखाई सामाजिक कर्मी मान को कर्मी मान को दोषारोप कर स्वेच्छासेवी स्वेच्छासेवी मान को सेटा गिल्टी करा दै छी दोषी साबित करा दै छी एवं स्थानीय सेटा नेता मान को जेतु मु तो भाबुची आपण कर प्रफुल्ल घड़े से बिजू जनता दल से प्रमुख नेता थिले एवं सेतबुल से मंत्री भी थिले 2006 से मंत्री थिले तांकु जेतु से विजु जनता दल मान्यवर मुख्यमंत्री मुख्यमंत्री क्रोधरे अच्छा से मुख्यमंत्री से पड़ूनी पार्टी सस्पेंड कर प्रफुल्ल घड़े को ताहिरे इनडायरेक्टली दोषी साबित नेता जो सेटा को प्रफुल्ल घड़े को इंडिकेट कर स्थानीय नेता प्रफुल्ल घड़े इंडिकेट कर कांग्रेस नेता को भी इंडिकेट कर निश्चित भाव कांग्रेस नेता को भी कर नवीन पटनायक क्लीन चिट हवाई सब जो मैंने सामाजिक कर्मी अच्छा जो मैंने स्वेच्छासेवी अच्छा जो मैंने से अंचलवासी को विभिन्न राजनैतिक दल को सहीटे दोषी सब्यस्त चक्रांत ये गोटे चक्रांत मुझे श्रीयुक्त नायक आपस जो रिपोर्ट आज उपस्थापित है विधानसभा नहीं आप प्रतिक्रिया कौन रोक एक तो ये विलंब से दूरी यही क्या फायदा मिले एक तो जो 13 जन मरी आदिवासी लोक मुझे पर संवेदना जाकर स्वर्गत आत्मा सुखर रही चाहिए विषय हो जो आदिवासी माने जीवन जीविका भिटा माटी ए विरुद्ध लड़े कले
ଆଉ ଲଢ଼େଇ କରିବାର ଭିତରେ ତାଙ୍କୁ ଯୋଉ ହଟେଇବା ପାଇଁ ତାଙ୍କର ଯୋଉ ଏକତାକୁ ଭାଙ୍ଗି ଦେବା ପାଇଁ କିଏ ଗୁଲି ଚାଳନା କଲା, କିଏ ଗୁଲି ଚାଳନା କଲା, ପୋଲିସ କଲା ନା ଆଉ କିଏ କଲା? ଯଦି ପୋଲିସ କଲା କି ଆମେ ଯଦି ସିଆର୍ପିଏଫ୍ ମଗେଇଥିବୁ କି ଅନ୍ୟ କିଏ ପୋଲିସ ତ ଗୁଲି ପୋଲିସ କଲା, କିନ୍ତୁ ଆଜି ପୋଲିସକୁ କ୍ଲିନ୍ ଚିଟ୍ ଦିଆଗଲା। ମାନେ ଚିନ୍ତା କରାଯାଉ ଯେ ଆଦିବାସୀ ମାନଙ୍କ ପ୍ରତି କେତେ ଅବିଚାର କରାଯାଇଛି। ସେ ରିପୋର୍ଟରେ କୁହାଯାଉଛି, ସେ ରିପୋର୍ଟରେ କୁହାଯାଉଛି ଯେ ଯେଉଁମାନେ ଅଧିକାର ପାଇଁ ବିସ୍ଥାପନ ବିରୋଧରେ ଅଧିକାର ପାଇଁ ତାଙ୍କ ହକ୍ ପାଇଁ ଲଢ଼ିବାରେ କିଛି ଅସୁବିଧା ନାହିଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଉସ୍କା ଯାଇଥିଲା, ସେମାନେ ହାଇଜାକ୍ କରାଯାଇଥିଲା। ସେ ଆନ୍ଦୋଳନକୁ ଏହି ହାଇଜାକ୍ କରିଥିଲେ କିଛି ସ୍ଥାନୀୟ ନେତା, ସ୍ୱେଚ୍ଛାସେବୀ ସଂଗଠନ ଆଉ କିଛି ସାମାଜିକ କର୍ମୀ। ଦେଖନ୍ତୁ, ଯଦି ବି ହାଇଜାକ୍ କରାଗଲା ବି କୁହାଯାଉଛି ଯେ ନିରୀହ ଲୋକ, ଆଦି ଆଦିବାସୀ ମାନେ ନିରୀହ ଲୋକ, ଯେଉଁ ଅଞ୍ଚଳରେ କଲିଙ୍ଗନଗର ଯେଉଁ ଅଞ୍ଚଳ ଭିତରେ ସେମାନେ ଥିଲେ, ଜଙ୍ଗଲ ଭିତରେ ରହିଲା ଭିତରେ ରହୁଥିଲେ, ତ ସେ ଦୃଷ୍ଟିରୁ ସେମାନେ ଏତିକି ଶିକ୍ଷିତ ନଥିଲେ। କିନ୍ତୁ କିନ୍ତୁ ଯିଏ ବି କଲା ଖରାପ କାମ କରିନାହିଁ, ଯେ ତମର ହକ ପାଇଁ ତମର ଜମି ଭିଟା ମାଟି ପାଇଁ ଏଇଟା ଏଇଟା ତ ଆମର ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ଅଧିକାର ଭିତରେ ତାଙ୍କୁ ସଚେତନା କରିଛନ୍ତି। ମାରଣାସ୍ତ୍ର ଯୋଉଟା ବି ନେଇକି ଆସିଥିଲେ, ଆପଣ ଯୋଉଟା ବି ଦେଖିବେ, ଧନୁ ଭାବେ ହେଇଟି ଦେବେ, ଆପଣ ଦେଖୁଥିବେ ଧନୁତିରେ ଦେଉଥିଲେ, ଧନୁତିରେ ଆପଣଙ୍କର ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଦୈନନ୍ଦିନ ରାଲି କରୁଛନ୍ତି, ଦୈନନ୍ଦିନ ବାହାରୁଛନ୍ତି। ରିପୋର୍ଟକୁ ନେଇକିରା ଦେଖନ୍ତୁ, ରିପୋର୍ଟକୁ ନେଇକିରା ଏ ସରକାର ନିଜକୁ ଘଣ୍ଟ ଘୋଳେଇ ଦେବା ପାଇଁ ଆଜି ଯେ କମିଶନର ଆଜି ତଦନ୍ତ କରିଛି ତାଙ୍କୁ କେତେ କିକ୍ବ୍ୟାକ୍ ଦେଇଛନ୍ତି, କିକ୍ବ୍ୟାକ୍ ଦେଇନଥାନ୍ତେ ଏ ପ୍ରକାର ଯୋଉ ପୋଲିସକୁ କ୍ଲିନ୍ ଚିଟ୍ କେବେ ବି କେହି ଦେବେ। ବଡ଼ ଅଭିଯୋଗ ଆମ ପୂର୍ବତନ ଆଇନମନ୍ତ୍ରୀ ତଥା ବିଜେଡିର ବିଧାୟକ ଶ୍ରୀ ଅରୁଣ ସାହୁ। ଶ୍ରୀ ଅରୁଣ ସାହୁ, ଯାହା ଶୁଣୁଥିଲେ ଆପଣ ଏତେ ଦିନ ପରେ ରିପୋର୍ଟ ଉପସ୍ଥାପିତ ହେଲା। ସବୁଠୁ ବଡ଼ କଥା ହେଉଛି କିକ୍ବ୍ୟାକ୍ର ଅଭିଯୋଗ ଆଣୁଛନ୍ତି ଶ୍ରୀ ରବି ନାୟକ ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତି କହୁଛନ୍ତି, ଯେହେତୁ ପ୍ରଫୁଲ୍ଲ ଘଡ଼େଇଙ୍କ ଏବେ ଦଳରେ ବହିଷ୍କାର କରାଯାଇଛି, ତାଙ୍କ ସେଇଥିପାଇଁ ସ୍ଥାନୀୟ ନେତାଙ୍କ ନାଁ ଉଲ୍ଲେଖ କରାଯାଉଛି। ଶ୍ରୀ ଅରୁଣ ସାହୁ, ମୁଁ ଅତ୍ୟନ୍ତ ନମ୍ରତାର ସହ କହିବାକୁ ଚାହୁଁଛି ଯେ 2006 ମସିହାରେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଏହା ଏକ ଦୁଃଖଦ ଘଟଣା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସରକାର ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ନେଇଛନ୍ତି, ଏବଂ ସେତେବେଳେ ହାଇକୋର୍ଟର ସିଟିଂ ଜଜ୍ ନାଇଡ଼ୁ ସାର୍ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସାରା ଦେଶରେ ଯେ କୌଣସି ସିଟିଂ ଜଜ୍ କୌଣସି ଜୁଡ଼ିସିଆରୀ ଇନକ୍ୱାରି ସମୟ ଦେବେ ନାହିଁ, ପରବର୍ତ୍ତୀ ସମୟରେ ଜଷ୍ଟିସ୍ ପି କେ ପାତ୍ର ଯେ ଲୋକପାଳ ଥିଲେ ତାଙ୍କ ନେତୃତ୍ୱରେ ଗୋଟେ କମିଶନ ବସାଗଲା ଏବଂ ତାଙ୍କର ଦୁଃଖଦ ଦେହାନ୍ତ ମଧ୍ୟ ହୋଇଗଲା। ତା ପରବର୍ତ୍ତୀ ସମୟରେ ତାପରେ ରିଟାୟାର୍ଡ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସିଲା। ତେଣୁ ଏଇ ଯେଉଁ କମିଶନ ବସିବା ପର୍ଯ୍ୟାୟରେ ଟିକେ ବିଳମ୍ବ ହେଲା। ଯଦି ମାନ୍ୟବର ସରକାରଙ୍କର ଇଣ୍ଟେନସନ୍ ଖରାପ ଥାଆନ୍ତା କି ଗୋଟେ କିଛି ଭୁଲ ଥାଆନ୍ତା, ତାହେଲେ ସେତେବେଳେ ହାଇକୋର୍ଟର ସିଟିଂ ଜଷ୍ଟିସ୍ଙ୍କ ନେତୃତ୍ୱରେ ଗୋଟେ କମିଶନ ବସାଇ ନଥାନ୍ତେ। ଯେହେତୁ ଏକଦମ୍ କ୍ଲିଅର୍ ଥିଲା ଇଣ୍ଟେନସନ୍ ଯେ ଏଭଳି ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଏବଂ ତାର ସତ୍ୟାସତ ବାହାରକୁ ଆସୁ, ସେଇଥିପାଇଁ ସିଟିଂ ଜଜ୍ଙ୍କ ନେତୃତ୍ୱରେ କମିଶନ ବସାଯାଇଥିଲା। ମୁଁ ଯେଉଁ ତିନୋଟି ପର୍ଯ୍ୟାୟ କହିଲି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ, ତେଣୁ ସିଟିଂ ଜଜ୍ ବାଦ ପଡ଼ିଲେ, ଲୋକପାଳଙ୍କ ଅଧ୍ୟକ୍ଷତାରେ ହେଲା, ତାଙ୍କ ଦୁଃଖଦ ଦେହାନ୍ତ ଘଟିଲା, ପରବର୍ତ୍ତୀ ସମୟରେ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏ କମିଶନ ବସିଲା। ଏବଂ ଯେହେତୁ ସମ୍ବେଦନଶୀଳ ବ୍ୟାପାର, ସେଇଥିପାଇଁ ସେ ସମୟ ନେଲେ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲେ। ମୁଁ ମାନ୍ୟବର ବିରୋଧୀ ଦଳର ଭାଇମାନଙ୍କୁ ଏବଂ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜଣେ ଜଷ୍ଟିସ୍ଙ୍କର ରିପୋର୍ଟ ଉପରେ ଆମେ ସନ୍ଦେହ ପ୍ରକାଶ କରି
ଜୁଡ଼ିସିଆରିକୁ ଅବିଶ୍ୱାସ କରିବା ଠିକ୍ ହେବ ନାହିଁ, ଏହା ଏକ ଭୁଲ ବାର୍ତ୍ତା ଦେବ। ତେଣୁକରି ମୋର ବିନମ୍ର ନିବେଦନ ଯେ ଏଭଳି ଏକ ଭୁଲ ବାର୍ତ୍ତା ଦେବାରୁ ଆମକୁ ନିବୃତ ରହିବାକୁ ପଡ଼ିବ। ଜୁଲାଇ 3, 2015 କମିଶନ ରିପୋର୍ଟ ଦେଲେ, ଆପଣ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ 2.5 ବର୍ଷ ଲାଗିଗଲା, ଆପଣ ଆଇନ ମନ୍ତ୍ରୀ ଥିଲେ ସେତେବେଳକୁ ଯେତେବେଳେ ରିପୋର୍ଟ ଆସିଲା, କ'ଣ ଏମିତି ଅସୁବିଧା ହେଲା, ଏତେ ଦିନ ଲାଗିଲା ଆପଣଙ୍କୁ? ନାଇଁ, ଆପଣ ସେ କଥା ନୁହଁ। ଆପଣଙ୍କର 3/7/2015 ଅର୍ଥାତ୍ ଆପଣଙ୍କର ଜୁଲାଇ 15 ସିଏ ଦେଇଥିଲେ ରିପୋର୍ଟ, ଆକ୍ସନ୍ ଟେକେନ୍ କରାଯାଇଛି, ମାନେ ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ ସରକାର ବିଭିନ୍ନ ସ୍ତରରେ ଆକ୍ସନ୍ ନେଇଛନ୍ତି, ଯେମିତିକି ଯେଉଁମାନେ ଇଞ୍ଜୋର୍ଡ଼ ହୋଇଛନ୍ତି ସେମାନଙ୍କୁ 1.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କଥା କହିଛନ୍ତି, ଯେମିତିକି ଆପଣଙ୍କର 1234 ପରିବାର ଯେଉଁମାନେ ବିସ୍ଥାପିତ ହୋଇଥିଲେ ତାଙ୍କୁ 3ଟି କଲୋନୀରେ ପ୍ରାୟ 1000+ ବ୍ୟକ୍ତିଙ୍କୁ ଥଇଥାନ କରାଯାଇଛି। ସିଧା ପ୍ରଶ୍ନ, କମିଶନ କେବେ ରିପୋର୍ଟ ଦେଲେ? କେବେ ରିପୋର୍ଟ ଦେଲେ କମିଶନ, ଆଉ ଏତେ ଦିନ କାହିଁକି ବିଳମ୍ବ ହେଲା ବିଧାନସଭାରେ ଉପସ୍ଥାପିତ ହେବା ପାଇଁ? କମିଶନ ଶୁଣନ୍ତୁ, କମିଶନ ଯେଉଁ ରିପୋର୍ଟ ଦେଲେ ସେଇ ରିପୋର୍ଟକୁ ତ ସରକାର ପରିବର୍ତ୍ତନ କରିପାରିବେନି। କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ସେ ମାନେ ଯାହା ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ କାହିଁକି ବିଳମ୍ବ ହେଲା, ଏତେ ବିଳମ୍ବ ହେଲେ କମିଶନଙ୍କ ରିପୋର୍ଟର ମାନେ କ'ଣ ଅଛି? ତେଣୁକରି ଆପଣ ଶୁଣନ୍ତୁ, ମୁଁ କହିଲି 3ଟି ପର୍ଯ୍ୟାୟରେ କମିଶନ ବସିଛି, ଫାଇନାଲ ରିପୋର୍ଟ ଯେତେବେଳେ ଆସିଛି ସରକାର ତାକୁ ତର୍ଜମା କରିଛନ୍ତି ଏବଂ ଯାହା ଆକ୍ସନ ନେବା କଥା ନେଇଛନ୍ତି, ବାକି ଯାହା ଆକ୍ସନ ନେବା କଥା ହୁଏତ ନେଇପାରନ୍ତି, କିନ୍ତୁ କଥା ହେଉଛି ବିଧାନସଭାରେ ସେଇ ରିପୋର୍ଟଟାକୁ ପ୍ଲେସ୍ କରାଯାଇଛି, କେବଳ ସେଇଠି ହିଁ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି, ଡେରି କଥା। ମୁଁ ଏଠି ଆପଣଙ୍କୁ କହି ରଖେ, ଆକ୍ସନ୍ ଟେକେନ୍ ଗୋଟେ ଥାଏ ରିପୋର୍ଟରେ, ଗୋଟେ ଆକ୍ସନ୍ ଟେକେନ୍ ଥାଏ, ସେଇଥିପାଇଁ ସରକାର କମିଶନଙ୍କର ଯାହା ଆକ୍ସନ୍ ଟେକେନ୍ ରିପୋର୍ଟ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ସେ ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା? ସୁତ ବାହିନପତି, ଆପଣ ଯାହା ସୁତ ସାହୁ କହୁଛନ୍ତି, ଆପଣ ସେଥିରେ ସେଇ ଉତ୍ତରରେ ସାଟିସ୍ଫାଏଡ୍? ଆପଣ ସେତେବେଳେ ଶ୍ରୀଯୁକ୍ତ ସାହୁ ଆମର ବନ୍ଧୁ ଥିଲେ, ସେତେବେଳେ ଲ ମିନିଷ୍ଟର ଥିଲେ, ଏବଂ ସେତେବେଳେ ଯେ ଲ ମିନିଷ୍ଟର ଥିଲେ ସରକାର ନିୟମ ଅନୁଯାୟୀ ଲ ମିନିଷ୍ଟର ଲ ଡିପାର୍ଟମେଣ୍ଟକୁ ସେଇଟା ହ୍ୟାଣ୍ଡଓଭର କରିବେ। ଲ ମିନିଷ୍ଟର ଥିଲାବେଳେ ହୋମ୍ ବିଭାଗକୁ ଦେବେ, ନହେଲେ ଲ ମିନିଷ୍ଟରଙ୍କୁ ଦେବେ ବୋଧେ। ସେଥିପାଇଁ ସେ ଜାଣିଶୁଣିକି ଡେରି କରିଛନ୍ତି, ଜାଣିଶୁଣିକି ଡେରି କରିଛନ୍ତି ସରକାର, କାରଣ ସେଇ ଏ ରିପୋର୍ଟରେ କିଛି ନାହିଁ। ରିହାବିଲିଟେସନ୍ ସ୍କିମ୍ କଥା ଲେଖା ହେଇଛି, ଏଇଟା ସତ୍ୟ, କିନ୍ତୁ ରିପୋର୍ଟରେ କିଛି ନାହିଁ। ପାପୁଲି ହାତ କାଟିଦେଲେ ଡାକ୍ତରଙ୍କୁ ଦାୟୀ କରାଯାଇଛି, ତା ଛଡ଼ା କୌଣସି ଲୋକଙ୍କୁ ଦାୟୀ କରୁନାହାନ୍ତି। ଖାଲି ସେଇଟା ଗୋଟେ ପଲିଟିକାଲି ଏଜେଣ୍ଡା, ପଲିଟିକାଲ ଲୋକଙ୍କୁ, ସାମାଜିକ କର୍ମୀଙ୍କୁ ଏବଂ କିଛି ଭଲେଣ୍ଟିୟର ଅର୍ଗାନାଇଜେସନକୁ ତାହିଁରେ ଦାୟୀ କରୁଛନ୍ତି। ଉସ୍କେଇ ଦେଲେ ଖଣ୍ଡା କାତି ଧରିକିରି, ଆଦିବାସୀ ଲୋକ ତାଙ୍କେ ବଣକୁ ଗଲେ, ଝାଡ଼ା ଗଲେ, ଗାଧେଇ ଗଲେ, ନାଳକୁ ଗଲେ, ଚୋଟି ଗଲେ ବି ତାଙ୍କର ତୀର ଧରିବେ, ଟାଙ୍ଗିଆ ଧରିବେ, ଠେଙ୍ଗା ଧରିବେ। ଇଟ୍ ଇଜ୍ ଏ କଲଚର ଅଫ୍ ଦି ଟ୍ରାଇବାଲ୍ସ, ସେ କ'ଣ ଜାଣିନାହାନ୍ତି? ତାଙ୍କ ନୟାଗଡ଼ରେ ବି ଟ୍ରାଇବାଲ୍ସ ଲୋକ ଅଛନ୍ତି ଅଛନ୍ତି ଟ୍ରାଇବାଲ ଲୋକମାନେ ସାଧାରଣତଃ ଯେତେବେଳେ ତାଙ୍କର ଯେଉଁ ପରମ୍ପରା ଅସ୍ତ୍ରଶସ୍ତ୍ର ଅଛି ଧରିକିରି ଯିବେ। ସାହୁ କହୁଛନ୍ତି କ'ଣ କମିଶନଙ୍କ ରିପୋର୍ଟକୁ କ'ଣ ବଦଳେଇ ଦେଇପାରିବେ ସେମାନେ? ନିଶ୍ଚିତ ଭାବରେ କମିଶନକୁ ଯାହା ଡାଇରେକ୍ସନ ଦେବେ। ଆଜ୍ଞା, ଗୋଟେ ଯୁଗ ଆମ ଓଡ଼ିଶାରେ 12 ବର୍ଷରେ ଗୋଟେ ଯୁଗ, ଇଏ ଗୋଟେ ଯୁଗ ଲାଗିଲା 2006 ଆରମ୍ଭ କରିକିରି 2017 ସରିଗଲା, 18 ହେଲା, ଇଏ ଗୋଟେ ଯୁଗ ଲାଗିଲା। ୟାଠୁ ଗୋଟେ ଦୁଃଖର କଥା, ଯୋଉଟେ ଆଦିବାସୀ 13 ଜଣ ମରିଗଲେ, 13 ଜଣ ଆଦିବାସୀ ଏ ସରକାର ସମୟରେ ମାଇକ ଅଞ୍ଚଳରେ, ଆପଣ ମାଇକ ଅଞ୍ଚଳରେ ବି ଆଦିବାସୀ ମରିଛନ୍ତି। ସାହୁ ଯାହା ସୀତ ବାହିନୀପତି କହୁଛନ୍ତି, ପ୍ରକୃତରେ ଦାୟୀ କିଏ? ଯେ ଫାୟାରିଂ କଲା ସେମାନେ ଦାୟୀ ନୁହନ୍ତି, କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ, ସ୍ଥାନୀୟ ନେତା, ଏମାନେ ସବୁ ଦାୟୀ, କିନ୍ତୁ ଫାୟାରିଂ ଯିଏ କଲା ସେମାନେ ଦାୟୀ ନୁହନ୍ତି? ସେମାନେ ଦାୟୀ ନୁହନ୍ତି, ସରକାର ଦାୟୀ ନୁହନ୍ତି, ଆପଣ ସେଇଟା ଏସ୍ପି ଦାୟୀ ନୁହେଁ। ସୀତ ସାହୁ ଆପଣ ଜବାବ ଚାହିଁ, ସେଇଟା କେହି ଦାୟୀ ନୁହେଁ, ସେଇଟା କେବଳ ଦାୟୀ ରାଜନେତା ମାନେ ଆଉ ସ୍ୱେଚ୍ଛାସେବୀ ମାନେ, ଯେଉଁମାନେ ଲଢେଇ କରୁଥିଲେ, ଯେଉଁମାନେ ନ୍ୟାୟ ପାଇଁ ଲଢେଇ କଲେ ସେଇମାନେ ହିଁ ଦାୟୀ। ସୀତ ସାହୁ କିନ୍ତୁ ସରକାର ଦାୟୀ ନୁହଁ, ପୋଲିସ ଦାୟୀ ନୁହଁ, ସୀତ ସାହୁ କେହି ଦାୟୀ ନୁହଁ। କଥା ହଉଛି, ଶୁଣନ୍ତୁ ସାହୁ ବାବୁ,
ଇଏ ହେଉଛି କମିଶନଙ୍କର ରିପୋର୍ଟ, ଇଏ ସରକାରଙ୍କ ରିପୋର୍ଟ ନୁହଁ। ସରକାର ଜଣେ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସଙ୍କ ନେତୃତ୍ୱରେ କମିଶନ ବସେଇଥିଲେ। କମିଶନ ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରିଛନ୍ତି, ସାକ୍ଷ୍ୟ ପ୍ରମାଣ ନେଇଛନ୍ତି, ସିଏ ତାଙ୍କ ରିପୋର୍ଟ ଦେଇଛନ୍ତି। ଆମେ ଏଠି ଯେଉଁ ଆଲୋଚନା କରୁଛେ କମିଶନଙ୍କ ରିପୋର୍ଟକୁ ନେଇକି ଆଲୋଚନା କରୁଛେ। ଏଠି କମିଶନ କାହାକୁ ଦାୟୀ କରିଛନ୍ତି ସେଇଟା ତାଙ୍କର ଫାଇଣ୍ଡିଙ୍ଗସ ଏବଂ ରିପୋର୍ଟ। ଆପଣମାନେ ଯୁକ୍ତି କଲେ ଯେ ଜୁଡ଼ିସିଆରୀ ତଦନ୍ତ ହେଉ, ସିଟିଂ ଜଜ୍ଙ୍କୁ ଜୁଡ଼ିସିଆରୀ ତଦନ୍ତ ଦିଆହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ମନା କଲେ, ପରବର୍ତ୍ତୀ ଲୋକପାଳଙ୍କୁ ଦିଆହେଇଥିଲା ଏବଂ ପରବର୍ତ୍ତୀ ଦେହାନ୍ତ ପରେ ଆଙ୍କୁ ଦିଆହେଲା। ତେଣୁ ଗୋଟେ ଜୁଡ଼ିସିଆରୀ ସିଷ୍ଟମ ଉପରେ ସିଏ ଯେଉଁ ରେକମେଣ୍ଡେସନ କରିଛନ୍ତି ଆମେ ସେଇଟାକୁ ଗୁରୁତ୍ୱ ଦେବା କଥା। ସିଏ କ'ଣ କହିଛନ୍ତି, 400 ପୃଷ୍ଠା ରିପୋର୍ଟ ଆଜି ପ୍ଲେସ୍ କରାହେଲା, ଏଠି କିଏ 400 ପୃଷ୍ଠାରେ ବର୍ତ୍ତମାନ ପଢ଼ିକି କହିଦେବ କ'ଣ ଲେଖା ହେଇଛି କ'ଣ ନାହିଁ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯଦି ଗୁରୁ ଦାୟିତ୍ୱ ଯଦି ମନେ କରିଥାନ୍ତେ ନିଶ୍ଚିତ ଭାବରେ ଆଗରୁ ରିପୋର୍ଟଟା ଡେରି କରିଥାନ୍ତେ। ଆଜି ଆପଣ ଆଉ ଗୋଟେ ପ୍ରଶ୍ନ ବି ଭଲ ଭାବେ ପଚାରୁଥିଲେ ଯେ ଏଇଟା କେବେ ଆସିଲା, କାହିଁକି ଆଗରୁ ଦିଆଗଲା ନାହିଁ, ମାନେ ବିଚିତ୍ର କଥା। ମାନେ 13 ଜଣ ଆଦିବାସୀ ମରିଯିବେ ଆଉ ମରିଲା ଭିତରେ କମିଶନ ବସିବ, କମିଶନ 12 ବର୍ଷ ନେଇଯିବେ, ଏଦ୍ୱାର ଦୁର୍ଭାଗ୍ୟ କ'ଣ ଅଛି? ତ ଏଠାରୁ ଯେ ସାଧାରଣ ଲୋକ ବି ମନେ କରିବ ଯେ ନାଇଁ, ପ୍ରଥମେ ସିଟିଂ ଜଜ୍ଙ୍କ ଦ୍ୱାରା କରିବା ପାଇଁ ସେ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସିଟିଂ ଜଜ୍ କରିବା। ଆମେ ମନା କରୁନି, ଆମେ ମନା କରୁନି, ଯେ ସୁପ୍ରିମକୋର୍ଟ ମନା କଲା ତମେ ଆଉ ଜଣକୁ ଦେଲ, ତାପରେ ବି ମହାପାତ୍ର ଦେଲେ, ଆମେ ମନା କରୁଛୁ କି? ଆମେ କାହାକୁ ମନା କରୁନି, କିନ୍ତୁ ଏତେ ବର୍ଷ 12 ବର୍ଷ କ'ଣ? ଯୋଉଠି ଆଦିବାସୀ ଅଛି ସେଠି ରିହାବିଲିଟେସନ କଥା ଅଛି, ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥାର କଥା ଅଛି, ସବୁ ବ୍ୟବସ୍ଥା ଭିତରେ ଏତେ ବର୍ଷ କାହିଁକି ଲଗେଇବେ? ଆଉ ଯୋଉ ରିପୋର୍ଟ ବି ଆଜି ଦେଇଛନ୍ତି ସେଠି କେତେ ଖର୍ଚ୍ଚ କରିଛନ୍ତି ସେମାନଙ୍କ ଭିତରେ? 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, 17 ଲକ୍ଷ ଦେଇଛନ୍ତି ଯେ ଡିପାର୍ଟମେଣ୍ଟ ଦେଇଛି, 17 ଲକ୍ଷ ଦେଇଛନ୍ତି କ୍ଷତିପୂରଣ ବାବଦ, କିଛିଟା ତାଙ୍କର ଛୁଆ ପିଲାମାନଙ୍କୁ ଚାକିରି ଦେଇଛନ୍ତି, କିନ୍ତୁ ଯୋଉ ଆଧାରରେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଏକ୍ଟଟା ତିଆରି ହେଲା ସେ ଆଧାରରେ ସମସ୍ତଙ୍କୁ ଦେଇଛନ୍ତି କି ନାହିଁ? ମାନ୍ୟ ବିଗତ ଲ ମିନିଷ୍ଟର ଥିଲେ କହିପାରିବେ କି କ୍ଷତିପୂରଣ ନିହାତି? ଆଜି ଯାହା ବିତର୍କ ରହିଛି କଳିଙ୍ଗନଗର ରିପୋର୍ଟ, କମିଶନଙ୍କ ରିପୋର୍ଟକୁ ନେଇକି ଯେଉଁ ବିତର୍କ ହେଉଛି ତା ସେ ସମ୍ପର୍କରେ ଆଗକୁ ବଢ଼ାଇବା ବିତର୍କକୁ ମୋ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀ ତାର ପ୍ରସାଦ ବାହିନୀପତି। ବାହିନୀପତି, ଯେଉଁଭଳି ଭାବେ ଆଜି ରିପୋର୍ଟ ଉପସ୍ଥାପିତ ହେଲା ଏଥିରେ ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଆପଣ ଯେମିତି ଅଭିଯୋଗ ଆଣୁଥିଲେ ଏଥିରେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଛି, ବିଭିନ୍ନ ଯାହାକୁ ଯିଏ ଫାୟାରିଂ କଲା ତାଙ୍କ ବିଷୟରେ କିଛି କୁହାଯାଉ? ଆଜି ହେଉଛି ବିଧାନସଭାର ଶେଷ ଦିନ ବୋଲି ବିଜୁ ଜନତା ଦଳ ଜାଣିଛନ୍ତି, ସେଇଥିପାଇଁ ଆଜି ଶେଷ କରିବା ପାଇଁ ଶେଷ ବେଳେ ଆଜି ସେ ରିପୋର୍ଟଟି କଳିଙ୍ଗନଗର ରିପୋର୍ଟଟି ବିଧାନସଭାରେ ଲୋକାମିତ କଲେ, ଆଗରୁ ଦେଇଥିଲେ, ତାପରେ ଆଲୋଚନା ହେଇଥାନ୍ତା ଏବଂ ସରକାରଙ୍କର କେଳେଙ୍କାରୀ ପଦାକୁ ଆସିଥାନ୍ତା ନିଶ୍ଚିତ ଭାବରେ, ଏବଂ ଯୋଉ କଥା କହିଲେ ତାଙ୍କୁ ଥଇଥାନ କରିବା ପାଇଁ, କ'ଣ ରାଜ୍ୟ ସରକାର ତାଙ୍କୁ ଥଇଥାନ କରିଛନ୍ତି? 13 ଲୋକ ମରିଯାଇଛନ୍ତି, ତାଙ୍କୁ ମାତ୍ର 17 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି, ଏ ପରିପ୍ରେକ୍ଷୀରେ ତାଙ୍କୁ ତ କୌଣସି ଥଇଥାନ କଲେ? ଆପଣ ଗୋଟେ କଥା ଦେଖୁନାହାନ୍ତି, ଯଦି ନବୀନ ପଟ୍ଟନାୟକ ଶସ୍ୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଶସ୍ୟ ଥିଲା ନ୍ୟାସନାଲ ହାଇୱେ ବର୍ଷ ବର୍ଷ ଧରି ବନ୍ଦ ରହିଲା, ତାକୁ ନ୍ୟାସନାଲ ହାଇୱେ ଖୋଲି ପାରିଲେନି, ସେ ନ୍ୟାସନାଲ ହାଇୱେ ଯେତେବେଳେ ବନ୍ଦ ରହିଲା ସେ ରାସ୍ତା ବନ୍ଦ ରହିଲା ଅନେକ ଦିନ, ସେଇଠି ଲୋକ ଷ୍ଟ୍ରାଇକ୍ କଲେ, ଥରୁଟିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି? ଯେଉଁମାନେ ମରିଗଲେ ତାଙ୍କର ପରିବାରକୁ ମିଶିବା ପାଇଁ ଥରୁଟିଏ ମଧ୍ୟ ବର୍ଷ 1.5 ବର୍ଷ ପର୍ଯ୍ୟନ୍ତ ଯାଇନାହାନ୍ତି। ପରମର୍ତ୍ତରେ ମୁଁ କ'ଣ ଶୁଣୁଥିଲି, ସେମାନଙ୍କୁ ଭୁବନେଶ୍ୱର ଡକେଇକିରି
ତାଙ୍କ ସହିତ କଣ କମ୍ପ୍ରମାଇଜ କରିକିରି ଭିତିରିଆ ତାଙ୍କୁ ଡକେଇକିରି ଆଲୋଚନା କଲେ ବୋଲି ଶୁଣୁଥିଲି। କ୍ଷତିପୂରଣ ବି ଠିକ ଭାବେ ଦିଆଯାଇନି, କ୍ଷତିପୂରଣ ମଧ୍ୟ ଠିକ ଭାବରେ ସୁକ୍ତ ସାହୁ ଉଭୟ ସୁକ୍ତ ତାରା ପ୍ରସାଦ ବାହିନୀ ପ୍ରତି ଏବଂ ସୁକ୍ତ ନାୟକ ପ୍ରଶ୍ନ ଉଠାଉଛନ୍ତି କ୍ଷତିପୂରଣକୁ ନେଇ, ଯାହା ଆପଣ ଦେଇଛନ୍ତି ଯାହା ଯଥେଷ୍ଟ ନୁହଁ, ଆପଣ କେତେ ଦେଇଛନ୍ତି ତାକୁ ନେଇ ବି ପ୍ରଶ୍ନ ଉଠାଉଛନ୍ତି ସୁକ୍ତ ସାହୁ। କଥା ହେଉଛି ବିତର୍କରେ କହିବାକୁ ପଡ଼େ ବୋଲି ଯଦି କହିବେ ମୋର କିଛି ଆପତ୍ତି ନାହିଁ କି ଆପଣଙ୍କର ବି କିଛି ଆପତ୍ତି ନାହିଁ। 1234 ପରିବାରଙ୍କ ଭିତରୁ ଯେଉଁମାନେ ଚାହିଁଲେ ହଜାରରୁ ଉର୍ଦ୍ଧ୍ୱ ପରିବାରକୁ 3ଟି କଲୋନୀ କରି ଘର କରି ସେମାନଙ୍କୁ ଦିଆଯାଇଛି। 229 ଜଣ ଚାକିରି କଲେ, 170 ଜଣ ମନା କଲେ, ତେଣୁ ସିଏ ତାଙ୍କର ଜମି ବାବଦକୁ ତାଙ୍କର ବିଭିନ୍ନ ବାବଦକୁ କମ୍ପେନସେସନ୍ ବା କ୍ଷତିପୂରଣ ସେହି ଅନୁସାରେ ପାଇଛନ୍ତି। ଏବଂ ଯେଉଁମାନଙ୍କ ପରିବାରର ଏଭଳି ଦୁଃଖଦ ଘଟଣା ଘଟିଲା ସେମାନଙ୍କ ଭିତରୁ ଚାକିରି ଦିଆହୋଇଛି ଏବଂ ଅନ୍ୟାନ୍ୟ କମ୍ପେନସେସନ୍ ଦିଆଯାଇଛି। ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ 1.5 ଲକ୍ଷ ଟଙ୍କା ଲେଖେ, ଏଇ ଯେଉଁ 16 ଲକ୍ଷ କଥା କହୁଛନ୍ତି ଆପଣ, 16,50,000 ତାଙ୍କୁ ଦିଆଯାଇଛି। ତେଣୁ ଯେତିକି କରିବା କଥା ସେତିକି କରାଯାଇଛି। ଏଠି ଆଉ ଗୋଟେ କଥା କମିଶନ ମଧ୍ୟ ରେକମେଣ୍ଡ କରିଛନ୍ତି, ଯେଉଁଟା ବିସ୍ଥାପିତମାନଙ୍କ ପାଇଁ ଯେଉଁ ନୀତି ନିୟମ ଓଡ଼ିଶା ସରକାର କରିଛନ୍ତି ଏଇଟା ଇଣ୍ଡିଆ ବେଷ୍ଟ, କିନ୍ତୁ ତା ସତ୍ତ୍ୱେ କମିଶନଙ୍କ ରିପୋର୍ଟ ଭିତରେ ଅଛି ଯେ ଆହୁରି ଅଧିକାକୁ ବଢ଼ାଯାଉ, ରେକମେଣ୍ଡେସନ୍ ଅଛି। ଆପଣ ମୁଁ ସେଇଠୁ କହିଲି 400 ପୃଷ୍ଠାର ରେକମେଣ୍ଡେସନ୍ଟା କେତେ ସମୟ ଭିତରେ ଆମେ ପଢ଼ିଦେଲେ ବିତର୍କରେ ଏତେ କଥା କହିବା, ତେଣୁ ଟିକେ ଟିକେ କୋଉଠି କେତେଟା ପଏଣ୍ଟ ପଡିଛି ସେ ଉପରେ ଆଲୋଚନା କରୁଛ, କିନ୍ତୁ ଏଇ ଯୋଉ ପଏଣ୍ଟଟା ଆମର ଯୋଉ ବିସ୍ଥାପିତ ଘଟଣା ଘଟିଲା 2006 ଘଟଣା ଘଟିଲା, ତାର 12 ବର୍ଷ ପରେ ସୁପାରିଶ ହେଲା, ସେ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ ଆଉ କେତେ ବର୍ଷ ଲାଗିବ ସୁକ୍ତ ସାହୁ? ନା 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 ନା, ଆପଣ ଟିକେ କଥାଟାକୁ ଧରିପାରୁନାହାନ୍ତି। 2006 ଯେଉଁମାନେ ଡିସପ୍ଲେସମେଣ୍ଟ ହେବେ, ବିସ୍ଥାପିତ ହେବେ, ଥଇଥାନ ନୀତି ମୁଁ କହୁଛି କଥା, ଯେଉଁମାନେ ଥଇଥାନ ହେବେ ସେଇ ଯେଉଁ ନୀତି ବା ଯେଉଁ ପଲିସି ତିଆରି କରାଯାଇଛି ଓଡ଼ିଶା ସରକାରଙ୍କର, ସେଇଟା ଇଣ୍ଡିଆର ସବୁଠୁ ଭଲ ପଲିସି, ଦେଶର ସବୁଠୁ ଶ୍ରେଷ୍ଠ ନୀତି ବୋଲି। ତା ସତ୍ତ୍ୱେ ଏଇ ଯେଉଁ କମିଶନଙ୍କର ରିପୋର୍ଟରେ, ହଁ ବାସ୍, ଏଇ ଯେଉଁ ମାନ୍ୟବର କମିଶନଙ୍କର ଯେଉଁ ରିପୋର୍ଟଟା ଆଜି ପ୍ଲେସ୍ କରାଯାଇଛି ସେଥିରେ ମଧ୍ୟ ସୁପାରିଶ କରିଛନ୍ତି ଆହୁରି ଅଧିକା ବ୍ୟବସ୍ଥା କରାଯିବା ଉଚିତ। ତେଣୁ ଯେତେବେଳେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ସେଇଟାକୁ ହିଁ ଧରୁଛି, ଗୋଟେ ଘଟଣାର 12 ବର୍ଷ ପରେ ସୁପାରିଶ ଆସିବ, ସେ ସୁପାରିଶକୁ ଆପଣ କାର୍ଯ୍ୟକାରୀ କରିବା ପାଇଁ କେତେ ବର୍ଷ ଲାଗିବ? ସୁପାରିଶ କେବଳ, ହଁ ମୋର ସେଣ୍ଟେନ୍ସ ସରିନଥିଲା ଆଜ୍ଞା, ସେଟା କେବଳ କଳିଙ୍ଗନଗର ବି ନୁହେଁ, ତା ବାଦ ଆହୁରି ଯଦି କିଛି ସାରା ଓଡ଼ିଶାରେ କୋଉଠି କିଛି ବିସ୍ଥାପିତ ବି ହେବ ସେଇଥିପାଇଁ କରାଯିବ। ସେଇ ରେକମେଣ୍ଡେସନ ସବୁ ପଏଣ୍ଟ ଗୁଡା ଆମକୁ ପଢିବାକୁ ପଡିବ ଏବଂ ହେଲେ ସିନା ହବ ଯୁକ୍ତ ଏ ସରକାର ଯୁକ୍ତ ସାହୁ ସୁପାରିଶଟା କାର୍ଯ୍ୟକାରୀ ହେଲେ ସିନା ସେଟା ଆଇନରେ ହବ, ତାର ସୁବିଧା ପାଇବେ ସାଧାରଣ ଜନତା। ଯୁକ୍ତ ନାୟକ ଆପଣଙ୍କ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି, ଯୋଉଭଳି ଏବେ ଯୁକ୍ତ ନାୟକ ସାହୁ ଯାହା କହୁଥିଲେ ଦୁର୍ଭାଗ୍ୟ ହଉଛି ଯେ ଏକ ତ ହାଉସରେ ଆଣିଲେ ଲାଷ୍ଟ ଦିନରେ ଆଣିଲେ, ଦ୍ୱିତୀୟ କଥା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଅଛି, ସେହି ଦୃଷ୍ଟିରୁ କଣ ଯୋଉ ବ୍ୟତିକ୍ରମ ହଉଛି ମୁଖ୍ୟମନ୍ତ୍ରୀ କୌଣସି ବିଷୟରେ ବିକିରି ହାଉସରେ କହିବେ ନାହିଁ, କେବଳ ତାଙ୍କର କହିଲା ଭଳିଆ ସେଇ ପ୍ରକାର ବିଷୟରେ ସେ କହିବେ, ଯୋଉମାନେ ବିସ୍ଥାପିତ ହେବେ ଆଗକୁ କିଛି ନୂଆ ନୀତି ନିଶ୍ଚିତ ଭାବରେ କଣ ଲେଖା ହେଇଛି ଆମେ ଡିଟେଲ ଭାବେ ପଢି ପାରୁନୁ। ଆଜି ସୁକ୍ତ ବାହିନୀ ଏତେ ବିଭିନ୍ନ ସମୟରେ ବିଭିନ୍ନ ଆପଣଙ୍କର ଏତେ ଦିନ ଅଭିଜ୍ଞତା କଣ କହୁଛି? ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ରାୟଗଡା ଜିଲ୍ଲା ମାଇକ ଅଞ୍ଚଳରେ କମିଶନ ଗଠନ କରିଥିଲେ, କଣ କରିଛନ୍ତି ସେ କଥା, କଣ ରିପୋର୍ଟ କଣ କରିଛନ୍ତି କହିପାରିବେ କି ସାହୁ ବାବୁ? ଏବଂ ସେଇଟା 2000 ସେ 2001 ଫାଇରିଂ ହେଇଥିଲା, ଏବଂ ତାପରେ ପରେ ଆପଣ ଏଇ କମିଶନଙ୍କ ରିପୋର୍ଟକୁ ନେଇ ବିଶେଷ ଆଶାବାଦୀ ନାହାନ୍ତି? କିଛି ନାହିଁ, ଏବେ ଯୋଉଟା ମାନ୍ୟବର ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ଯୋଉ କଥା କହୁଥିଲେ ଯେ ଆମର ଭାରତ ଦେଶରେ ସବୁଠୁ ଉତ୍ତମ ଧରଣ ରିହାବିଲିଟେସନ ସ୍କିମ ଯୋଜନା ହେଇଛି, ଯଦି ଉତ୍ତମ ଧରଣ ସବୁଠୁ ଭଲ ହେଇଛି ତାହେଲେ କମିଶନ କାହିଁକି ଲେଖିଲେ କାହିଁକି କହିଲେ କି ଆହୁରି ଅରୁଣ ସାହୁ ସୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ରବି ନାୟକ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା କମିଶନ ଯୋଉ ରିପୋର୍ଟ ଦେଇଛନ୍ତି, ଯୋଉ ସୁପାରିଶ କରିଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ ସରକାର, ଏବଂ ଯୋଉମାନଙ୍କୁ ଲୋକାଭିମୁଖୀ କରାଯାଉ ନୀତି ଓ ନିୟମ, ଏବଂ ତାର ବେନିଫିଟ୍ ପାଆନ୍ତୁ ସାଧାରଣ ଜନତା। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।